ମୋ ନାଁ ବଲ୍ଲଭ ମୁଦୁଲି। ଜନ୍ମ କେଚଲାରେ ହେଇଥିଲା। ଏବେ କୋରାପୁଟ ପାଖରେ ଓଏମ୍ପି ଏରିଆରେ ଝାଟିଗୁଡ଼ା ଗାଁରେ ରହୁଛି। ମୁଁ ଗୋଟେ କୁଡ଼ିଆ କରିକି ରହୁଛି ଆଜ୍ଞା। ଏ କୁଡ଼ିଆ ୱାର୍ଡ଼ଟା ଶୁଣିକି ଆପଣ ଜାଣିପାରୁଥିବେ ଯେ ମୁଁ କେଉଁ ଅବସ୍ଥାରେ ଅଛି। କେଚଲାରେ କମ୍ୟୁନିକେସନ, ଯେଉଁ ଯୋଗାଯୋଗର ସୁବିଧା ଅସୁବିଧା ଆପଣ ଜାଣିନଥିବେ। କିନ୍ତୁ କେଚଲାରେ ମୁଁ 8-9 ବର୍ଷ ପରେ ପାଠ ପଢ଼ିବା ପାଇଁ ବାହାରକୁ ଆସିଲି ଗୋଟେ ଏନଜିଓ ଥ୍ରୁରୁ। କିନ୍ତୁ ତା ଆଗରୁ ମୁଁ ଗାଈ ଚରଉଥିଲି। ସେ ଗାଁରେ ନା ବିଜୁଳି ଥିଲା, ନା ରୋଡ ଥିଲା, ନା ରାସ୍ତା ଥିଲା, ନା ମେଡିକାଲ ଥିଲା, ନା ସ୍କୁଲ ଥିଲା ଆଜ୍ଞା। ସେଥିଲାଗି ବୋଲି ମୋତେ ନଦୀ ପାର କରିକି କୋରାପୁଟ ପାଖାପାଖି କୋଉ ଗୋଟେ ଜାଗାରେ ଯାଇକି ମୋତେ ପାଠ ପଢ଼ିବାର ଥିଲା। ମୁଁ ଲୁଙ୍ଗି ପିନ୍ଧିକି ସ୍କୁଲକୁ ଆସିଲି। ମୁଁ ଆଉ ଗାଁକୁ କେବେ ଫେରି ଯାଇନାହିଁ। ବିଜୁଳି, ରାସ୍ତା, ପାଣି, କମ୍ୟୁନିକେସନ, ଯୋଗାଯୋଗ, ନର୍ମାଲ ଲାଇଫ ଭଳିଆ ଗୋଟେ କିଛି ସୁବିଧା ଥିବ ଆଜ୍ଞା। କେଚଲାଟା କଟକ ଏରିଆ। ମୋର ଜନ୍ମ ମାଟି ପାଣିରେ ବୁଡ଼ିଗଲା। ମୋର ଅସୁବିଧା କ'ଣ, ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଆଜ୍ଞା। ମୁଁ ବାହାରେ ଆସିକି ରହିଲି। ଅତି ଗରିବ ଲୋକ, ଘରେ ଖାଇବାକୁ ବି ନାହିଁ। ଆସିକି ପଢାପଢି ସାରିଗଲା। କିଛି କଷ୍ଟ ବି କଲି କିଛି ଇନକମ୍ କରିବା ପାଇଁ, କିନ୍ତୁ ହେଲାନି ଆଜ୍ଞା। ସରକାରୀ ଜାଗା ଉପରେ ଯାଇକି ରହିବାକୁ ଚେଷ୍ଟା କଲି। ଗୋଟେ ଦିନ ଆସିଲା, ସେଟା ସେଇଠୁ ବି ମତେ ସରକାରୀ କର୍ମଚାରୀ, ତାଙ୍କୁ ଗୋଟେ ଲେଟର ଦେଲି ଆଜ୍ଞା। କଲେକ୍ଟରଙ୍କୁ ମୁଁ ଲେଟର କଲି ଯେ ସାର୍, ମତେ ରହିବା ଭଳିଆ ଜାଗାର ବନ୍ଦୋବସ୍ତ କରାଯାଉ, ନହେଲେ ଅଲଗା କୌଣସି ଜାଗାରେ ଗୋଟେ ଘରର ବ୍ୟବସ୍ଥା କରାଯାଉ। ଆଜ୍ଞା, ମୁଁ ଘର କିମ୍ବା ରହିବା ଜାଗା ଏଇଥିପାଇଁ ମାଗିଲି ଜିଲ୍ଲାପାଳଙ୍କୁ ଯେ ମୋର ପୂର୍ବ ପୁରୁଷ ମାନେ ଯୋଉ ଜମିରେ ରହୁଥିଲେ, ଯୋଉ ଚାଷବାସ କରିକି ଯୋଉ ଥିଲେ, କିଛି ମାନେ ଜୀବନ ଜୀବିକା ପାଇଁ ଯାହା ବି କରୁଥିଲେ ପୂର୍ବପୁରୁଷ, ମୋର ଜେଜେବାପା, ମୋର ବାପା ବି କେବେ ସେ ଜାଗାରେ ରହିପାରିଲେନି। କିନ୍ତୁ ଏବେ ମୋର ହକ୍ ଅଛି। 1986ରେ କେଚଲା ଯୋଉ ପାଣି ବୁଡ଼ିଗଲା କେଚଲାରେ 1986ରେ, ତା ଇଞ୍ଚେଟି ବି ଜାଗା ନାହିଁ। ଖାଲି ଗାଁକୁ ମାତ୍ର 2 ସେଣ୍ଟ ଲେଖା ଜେଜେବାବାଙ୍କ ନାଁରେ, ବାପାଙ୍କ ନାଁରେ, ବଡ ବାବାଙ୍କ ନାଁରେ ଆଲଟ ହେଇଛି ତ ଆମେ ଜମି ହରା। ସେଥିପାଇଁ ବୋଲିକି ମୁଁ ସେଇ ହିସାବରେ ହୁଏତ କଲେକ୍ଟରଙ୍କୁ ଦରଖାସ୍ତ, ଆପ୍ଲିକେସନ ଦେଲା ପରେ ମୁଁ ଦରଖାସ୍ତ ଦେଲି। ଆଉ ଦରଖାସ୍ତରେ ଲେଖିଥିଲି ଯେ 3 ସେଣ୍ଟ ଜାଗା ଦେଲେ ବି କୁଡ଼ିଆ କରିକି ରହିଛି। ପ୍ରଥମେ ଆମର ଲୋକାଲ ଯିଏ ଏମପି ନେତାଙ୍କୁ ବି ଆଜ୍ଞା ମୁଁ ଲେଟର କରିଥିଲି, ତାଙ୍କୁ ହ୍ୱାଟ୍ସଆପ୍ ବି କରିଥିଲି, ଇମେଲ କରିଛି, କୋରାପୁଟ ଡିଏମ୍ କୁ ଇମେଲ କରିଛି, ଟ୍ୱିଟ୍ ବି କରିଛି, ଏମିତିକି ସିଏମ୍ଓ କୁ ବି ମାନେ ମୁଁ ମେଲ୍ କରିଥିଲି। କାହାର କିଛି ରିପ୍ଲାଏ ଆସିଲା ନାହିଁ ଆଜ୍ଞା। କିନ୍ତୁ ରହିବା ପାଇଁ ଜାଗା ବି ମିଳୁନି।